তা টিপি টাইটি করে দেয়নি তো নাই মা কিছু হেনি এউকু আরম্ভ হেইটি এ অঙ্গুরুକୁ ଆଖିକି ଛଡା ପାଇଁ ଏମିତି କୋଉ ଟଙ୍କା କି ଜନ୍ମ ହେଇନାହାନ୍ତି ମୁଁ ଅଙ୍ଗୁରୁ ମୁଁ ହଉଛି ଗୋଟେ ନାତୁଣୀ। ଗଞ୍ଜାମର ସମସ୍ତ ଦର୍ଶକ ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଆମ ରାଧା ଗୋବିନ୍ଦ ଗଣନାଟ୍ୟ ତରଫରୁ ଏବଂ ବଡ଼କୁସ୍ଥଳୀ ଅନୁଷ୍ଠାନ ତରଫରୁ ଏବଂ ବଡ଼କୁସ୍ଥଳୀ ଗ୍ରାମ ତରଫରୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଦୀର୍ଘ କରୋନାର 3 ବର୍ଷ ପରେ ପୁଣି ଯାତ୍ରା ଆଜି ଆରମ୍ଭ ହେବାକୁ ଯାଇଛି ରାଧା ଗୋବିନ୍ଦ ଗଣନାଟ୍ୟର ନୂଆ ନାଟକ। କିଏ ଜାଣିଥିଲା ଏମିତି ହେବ? ସମସ୍ତ କଳାକାର ଭାଇମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ମୋ ରାଧା ଗୋବିନ୍ଦ ଗଣନାଟ୍ୟର ସମସ୍ତ ଟିମ୍ ତରଫରୁ विशेष अनुरोध, आसंता 21 तारीख 21/3/2022 आमर राधा गोविंद यात्रा हम राधा गोविंद ठाकुर यात्रा आउ से यात्रा रे समस्त को अनुरोध आम अनुष्ठान तरफ समस्त आसी यात्रा को उपभोग करेंगे एवं योगदान देवे। वंदे उत्कल जननी। हाँ